କମ୍ପ୍ୟୁଟର କିମ୍ବା ଲାପଟପ୍ ଚଲାଉ ଚଲାଉ ଯଦି କିବୋର୍ଡ଼ ଖରାପ ହେଇଯାଏ କିମ୍ବା କିବୋର୍ଡ଼ରେ ଅଧିକାଂଶ ନମ୍ବର ଯଦି ହ୍ୟାଙ୍ଗ ହେଇଥାଏ କିମ୍ବା ନ ଚାଲେ, ତଥା ନମ୍ବର ହେଉ କିମ୍ବା ଆଲଫାବେଟିକ୍ ଏ ଟୁ ଜେଡ୍ ପର୍ଯ୍ୟନ୍ତ ହେଉ କିମ୍ବା shift, control, function, windows, alt ଯେକୌଣସି ସୁଇଚ୍ ହେଉ ଯଦି କିବୋର୍ଡ଼ରେ କାମ ନ କରେ ତାହେଲେ କ'ଣ କରିବେ? ସେଥିପାଇଁ ସର୍ବପ୍ରଥମେ ମାଉସ୍ ତ ଚାଲୁଥିବ, ମାଉସ୍ ସାହାଯ୍ୟରେ ସର୍ଚ୍ଚ ବାର୍ରେ ଗେମ୍ ବାର୍ ସର୍ଚ୍ଚ ମଧ୍ୟ କରିପାରିବେ। କିନ୍ତୁ ଭାବୁଥିବେ ସର୍ଚ୍ଚ କେମିତି କରିବେ, କିବୋର୍ଡ଼ ତ ଖରାପ ହେଇଯାଇଛି। ସେଥିପାଇଁ ମେନ୍ ମେନ୍ୟୁରେ ୱିଣ୍ଡୋ ବଟନରେ ଯାଆନ୍ତୁ, ତାପରେ ଏଠି ଦେଖନ୍ତୁ ଅଲ୍, ଅଲ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ମାଉସ୍ ସାହାଯ୍ୟରେ ତଳକୁ ତଳକୁ ଆସନ୍ତୁ, ତାପରେ ଏଠି ଦେଖନ୍ତୁ ଗେମ୍ ବାର୍ ଅଛି, ସିମ୍ପଲ୍ ତାରି ଉପରେ କ୍ଲିକ୍ କରନ୍ତୁ। କେବଳ ମାଉସ୍ ସାହାଯ୍ୟରେ ହିଁ ଏହା ସମ୍ଭବ ହେଇପାରିବ, ବିନା କିବୋର୍ଡ଼ରେ ହାତ ନ ମାରି। ତାପରେ ଦେଖନ୍ତୁ ଗେମ୍ ବାର୍ର ଇଣ୍ଟରଫେସ୍ ଏଇଭଳି ଦେଖାଯିବ। ପ୍ରଥମେ ସେଟିଂ ଆସିଯାଇଛି, ତାପରେ ମାଇକ୍ରୋ ଅନ୍, ତାପରେ ତଳକୁ ଦେଖିପାରୁଥିବେ ଲେଖାଯାଇଛି ଶୋ କିବୋର୍ଡ଼। ସିମ୍ପଲ୍ ତାରି ଉପରେ ରାଇଟ୍ କ୍ଲିକ୍ କରନ୍ତୁ, ମାଉସ୍ ସାହାଯ୍ୟରେ ହିଁ କରିବେ, ବିନା କିବୋର୍ଡ଼ ନ ଛୁଇଁକି। ତାପରେ ଶୋ କିବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ କିବୋର୍ଡ଼ର ଇଣ୍ଟରଫେସ୍ ଆସିଯାଇଛି। ୟା ସାହାଯ୍ୟରେ ମଧ୍ୟ ତୁମେ ଯେକୌଣସି କାର୍ଯ୍ୟ କରିପାରିବ। ଏଠି ସେଟିଂ ମଧ୍ୟ ଅଛି, ତାପରେ ଏଠି ଇମୋଜି ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ, ଆଉ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ। Thanks for watching.